ଓଡ଼ିଶାରେ କାୟା ମେଲାଉଛି ମଙ୍କିପକ୍ସ ଭାଇରସ୍। ଅନେକ ଦେଶର ଲୋକ ହେଲେଣି ସଂକ୍ରମିତ। ଚିନ୍ତାରେ ପଡ଼ିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଓଡ଼ିଶାରେ ପ୍ରସ୍ତୁତ ହେଲା ଇନ୍ଷ୍ଟାଣ୍ଟ ଟେଷ୍ଟିଂ କିଟ୍। କରୋନା ମହାମାରୀ କବଳରୁ ସାରା ବିଶ୍ୱ ନିକଟରେ ରକ୍ଷା ପାଇଥିବା ବେଳେ ଏବେ ପୁଣି ଡରାଇଲାଣି ମଙ୍କିପକ୍ସ। ଅଗଷ୍ଟ 14 ତାରିଖରେ WHO ଏହାକୁ ନେଇ ଗ୍ଲୋବାଲି ଡିକ୍ଲେୟାର କରିସାରିଛି। ତେବେ ଏହାକୁ ଚିହ୍ନିବା ପାଇଁ ଭୁବନେଶ୍ୱର ଇମ୍ଜେନେକ୍ସ ପକ୍ଷରୁ ପ୍ରସ୍ତୁତ ହୋଇଛି ଇନ୍ଷ୍ଟାଣ୍ଟ ଟେଷ୍ଟିଂ କିଟ୍। ଦୀର୍ଘଦିନର ପରୀକ୍ଷା ନିରୀକ୍ଷା ପରେ ଏହାକୁ ପ୍ରସ୍ତୁତ କରାଯାଇଛି, ଯାହାଦ୍ୱାରା ଆକ୍ରାନ୍ତଙ୍କୁ 10-15 ମିନିଟ ମଧ୍ୟରେ ଚିହ୍ନଟ କରିହେବ, ଆଉ ସେ ବି ମାତ୍ର 20-30 ଟଙ୍କା ଖର୍ଚ୍ଚ କରି। ICMR ର ମୋହର ବାଜିଲା ପରେ ଖୁବ୍ ଶୀଘ୍ର ଜନସ୍ୱାସ୍ଥ୍ୟ କାର୍ଯ୍ୟରେ ଏହି କିଟ୍ ବ୍ୟବହାର କରାଯିବ। ସେଇଥିରେ ଆମର ଯେଉଁ ମଙ୍କିପକ୍ସର ବିଭିନ୍ନ ପ୍ରୋଟିନ୍ ଅଛି, ଆମେ ତା'ଦେହରୁ ଗୋଟେ ପ୍ରୋଟିନ୍ ନେଇକି ତା ଦେହରେ ଆଣ୍ଟିବଡି ଆମେ କରିଥିଲୁ। 2 ଆଣ୍ଟିବଡି ଦରକାର ସେଥିପାଇଁ, ସେଠାରୁ ନେଲା ପରେ ଗୋଟେ ପ୍ରୋଟିନ୍ ହେଲା, ତାପରେ ପେସେଣ୍ଟ ସାମ୍ପଲ୍ ପଡ଼ିବ, ତାପରେ ପୁଣି ଆଉ ଗୋଟେ ଆଣ୍ଟିବଡି ଯେଉଁଟା ଡିଟେକ୍ସନ୍ କରିବା ପାଇଁ ସେଟା ପଡ଼ିବ, ଦେଲେ 2 ଦ୍ୱାର ଆସିବ, ଗୋଟେ ହେଲା କଣ୍ଟ୍ରୋଲ ସେଟା ସବୁଥିରେ ଆସିବ, ଆଉ ଯେଉଁ ଯାହାର ପଜିଟିଭ୍ ରହିବ ଆଉ ଗୋଟେ ଦ୍ୱାର ଆସିବ, ସେଟା ହେଲା ଟେଷ୍ଟ ଲାଇନ୍। ତେଣୁ ଯଦି ନେଗେଟିଭ୍ ଆସିଲା, ଟେଷ୍ଟ ଲାଇନ୍ ନେଗେଟିଭ୍ ଆସିଲା, ସେଥିରେ ତାମାନେ ମଙ୍କିପକ୍ସ ନାହିଁ, ଆଉ ଯଦି କଣ୍ଟ୍ରୋଲ ଲାଇନ୍ଟା ନ ଆସିବ ଜାଣିବ ତ ଟେଷ୍ଟ କାମ ଦେଉନି। ତେଣୁ 2 ଲାଇନ୍ ଆସିବା ଦରକାର, ଆସିଲେ ଜାଣିବ ଯେ ଟେଷ୍ଟ ଇଜ୍ ସକ୍ସେସଫୁଲ, ସେଟା 10-15 ମିନିଟ ଭିତରେ ଜଣାପଡ଼ିଯିବ। ବିଶ୍ୱର ଅନେକ ଦେଶର ଲୋକ ଏହି ରୋଗରେ ସଂକ୍ରମିତ ହେଲେଣି। ବ୍ରିଟେନ, ଆମେରିକା, ସିଙ୍ଗାପୁର, ଇଟାଲୀ, ସ୍ୱିଡେନ, କାନାଡା, ଅଷ୍ଟ୍ରେଲିଆ, ସ୍ପେନ୍ ଏବଂ ପର୍ତ୍ତୁଗାଲରେ ଏହି ଭାଇରସ୍ ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ଜ୍ୱର, ମୁଣ୍ଡବିନ୍ଧା, ପିଠି ଯନ୍ତ୍ରଣା ଏବଂ ମାଂସପେଶୀ ଯନ୍ତ୍ରଣା ଭଳି ଲକ୍ଷଣ ଏହି ରୋଗରେ ପ୍ରଥମେ ଦେଖିବା ପାଇଁ ମିଳିଥାଏ। ଜ୍ୱର କମିଯିବା ପରେ ଶରୀରରେ ଘା ଦେଖାଯାଏ, ଯାହା ପ୍ରାୟତଃ ମୁହଁରୁ ଆରମ୍ଭ ହୋଇ ଶରୀରର ଅନ୍ୟ ଅଂଶକୁ ବ୍ୟାପିଥାଏ। ଆକ୍ରାନ୍ତ ବ୍ୟକ୍ତିକୁ ଚିହ୍ନଟ କରିବା ପାଇଁ ଯେଉଁ ଟେଷ୍ଟ ରହିଛି ତାହା 1-2 ଦିନ ଲାଗୁଥିବା ବେଳେ ଇମ୍ଜେନେକ୍ସ ପକ୍ଷରୁ ପ୍ରସ୍ତୁତ ଇନ୍ଷ୍ଟାଣ୍ଟ ଟେଷ୍ଟିଂ କିଟ୍ ଦ୍ୱାରା ମାତ୍ର 10-15 ମିନିଟ ମଧ୍ୟରେ ରୋଗ ନିରୂପଣ ହୋଇପାରିବ। ଏଇଟା ହଉଛି ଆମେ ବର୍ତ୍ତମାନ ପ୍ଲାନ୍ କରୁଛୁ ଯେ 2 କିଟ୍ ବାହାର କରିବାକୁ, ଗୋଟେ ହଉଛି ଆଣ୍ଟିଜେନ୍ ଡିଟେକ୍ସନ୍ କିଟ୍, ଆଉ ଗୋଟେ ହଉଛି ଆଣ୍ଟିବଡି ଡିଟେକ୍ସନ୍ କିଟ୍। ଆଉ ମଙ୍କିପକ୍ସର ଇନକ୍ୟୁବେସନ୍ ପିରିୟଡ୍ ୟୁଜୁଆଲି 6-13 ଡେଜ୍ ଥାଏ, ଏଗୁଡ଼ା ବେଳେବେଳେ 21 ଡେଜ୍ ପର୍ଯ୍ୟନ୍ତ ଏଗୁଡ଼ା ମାନେ ଏକ୍ସଟେଣ୍ଡ କରିପାରେ। ତ ଆଣ୍ଟିଜେନ୍ ଡିଟେକ୍ସନ୍ଟା ଅର୍ଲି ଡିଟେକ୍ସନ୍ ହୁଏ, ତାର ୟୁଜୁଆଲି ରାସେସ୍ ଯେଉଁ ଥାଏ ସ୍କିନ୍ରେ, ସେ ରାସେସ୍ର ଏକ୍ଜୁଡେଟ୍ସରୁ ଆମେ ସ୍ୱାବ୍ ଥ୍ରୁରେ ଏଗୁଡ଼ା କଲେକ୍ଟ କରିକି ଆମେ ଆଣ୍ଟିଜେନ୍ ଡିଟେକ୍ଟ କରାଯାଏ। ଭୁବନେଶ୍ୱର ଇମ୍ଜେନେକ୍ସ ପକ୍ଷରୁ ପ୍ରସ୍ତୁତ ହୋଇଥିବା ଇନ୍ଷ୍ଟାଣ୍ଟ ଟେଷ୍ଟିଂ କିଟ୍ ପରେ ମିଳିଛି ଆଶ୍ୱସ୍ତି। ICMR ମୋହର ପରେ ଶସ୍ତାରେ ଘରେ ବସି ଲୋକେ କରିପାରିବେ ପରୀକ୍ଷା, ଯାହାଦ୍ୱାରା ସବୁ ଶ୍ରେଣୀର ଲୋକେ ପାଇପାରିବେ ସୁବିଧା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତ ସେଠୀଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।